ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତ ବନ୍ଧୁ ମହାନ୍ତିଙ୍କୁ ନେଇ ଏକ ସୁନ୍ଦର କାହାଣୀ ଆମେ ଆପଣଙ୍କୁ କହିବାକୁ ଯାଉଛୁ। କାହାଣୀଟି ସତ୍ୟ ଏବଂ ହୃଦୟସ୍ପର୍ଶୀ। ଏହି କାହାଣୀଟି ଜାଣିବା ପାଇଁ ଶେଷ ଯାଏଁ ଦେଖନ୍ତୁ। ପୂର୍ବରୁ ଯାଜପୁର ଜିଲ୍ଲାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତ ବନ୍ଧୁ ମହାନ୍ତି ରହୁଥିଲେ। ତାଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ ଏବଂ ଗୋଟିଏ ପୁଅ। ଗୋଟେ ଦିନ ବନ୍ଧୁ ମହାନ୍ତି ତାଙ୍କ ସ୍ତ୍ରୀଙ୍କୁ ଡାକି କହିଲେ, "ଆମେ ଶ୍ରୀକ୍ଷେତ୍ର ଯିବା ମୋ ବନ୍ଧୁଙ୍କ ପାଖକୁ।" ତାଙ୍କ ସ୍ତ୍ରୀ କହିଲେ, "ପୁରୀରେ ତୁମର କିଏ ସାଙ୍ଗ ଅଛନ୍ତି ଯେ?" ବନ୍ଧୁ ମହାନ୍ତି କହିଲେ, "ହଁ, ମୋର ଜଣେ ସାଙ୍ଗ ସେଠି ଅଛନ୍ତି।" ତା ପରଦିନ ସପରିବାର ପୁରୀ ଯିବା ଆଶାରେ ବାହାରି ପଡ଼ିଲେ। ସେଠି ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ମନ୍ଦିର ଭିତରେ ପଶିବା ସମୟରେ ପଣ୍ଡାମାନେ ପଛରୁ ଡାକି କହିଲେ, "ଏ ଭିକାରୀକୁ ଜଲ୍ଦି ଏଠୁ ବାହାର କର। ଭିକାରୀ ହୋଇ ମନ୍ଦିର ଭିତରକୁ ପଶି ଆସୁଛି।" ତାଙ୍କୁ ସେଠୁ ଟାଣି ଟାଣି ବାହାରକୁ ଛାଡ଼ି ଦିଆଗଲା। ବନ୍ଧୁ ମହାନ୍ତିଙ୍କ ସ୍ତ୍ରୀ କହିଲେ, "କୁଆଡ଼େ ଗଲେ ତୁମ ସାଙ୍ଗ? ଏମିତି ଭିକାରୀ କହି ଆମକୁ ବାହାରେ ଛାଡ଼ିଦେଲେ। ଏ କଣ ତାଙ୍କ ବନ୍ଧୁ ପଣିଆ?" ସେଠୁ ବନ୍ଧୁ ମହାନ୍ତି କହିଲେ, "ମୁଁ ଏଠୁ ତାଙ୍କୁ ଦେଖା ନ କରି ଯିବି ନାହିଁ।" ଏପରି କହି ସେ ଅଠର ନଳା ନିକଟରେ ବସି ରହିଲେ। ଦେଖୁ ଦେଖୁ ରାତି ହୋଇଗଲା। ସମସ୍ତଙ୍କୁ ବହୁତ ଜୋରରେ ଭୋକ ବି ଲାଗୁଥାଏ। ମହାପ୍ରଭୁଙ୍କ ରୋଷଶାଳାରୁ ଯେଉଁ ପେଜ ବୋହି ଆସିଥାଏ, ତାକୁ ବନ୍ଧୁ ମହାନ୍ତି ହାତରେ ଆଣି ପିଇବାକୁ ଲାଗିଲେ। ଆଉ ଏହି ସମୟରେ କେହି ଜଣେ ପଛରୁ ଡାକିଲେ, "ରୁହ ବନ୍ଧୁ," ଏବଂ ପାଖକୁ ଆସି କହିଲେ, "ଏତେ ଅପରିଷ୍କାର ପେଜ କଣ ପିଉଛ ଯେ? ଏଇ ନିଅ," କହି ସୁନା ଥାଳିରେ ଖାଇବା ବଢାଇ ଦେଲେ। ବନ୍ଧୁ ମହାନ୍ତି ପଚାରିଲେ, "କିଏ ତୁମେ?" ସେ କହିଲେ, "ମୋତେ ତୁମ ସାଙ୍ଗ ପଠାଇଛନ୍ତି ଏବଂ କହିଛନ୍ତି ଏହି ଖାଇବା ତୁମକୁ ଦେବା ପାଇଁ। ତୁମେ ନ ଖାଇବା ପର୍ଯ୍ୟନ୍ତ ସେ ଖାଇବେ ନାହିଁ ବୋଲି ବି କହିଛନ୍ତି।" ଏତିକି କହି ସେ ଚାଲିଗଲେ। ପଛକୁ ବୁଲି ବନ୍ଧୁ ମହାନ୍ତି ଦେଖନ୍ତି ତ ସେଠାରେ କେହି ନାହାନ୍ତି। ତାପରେ ବନ୍ଧୁ ମହାନ୍ତି ତାଙ୍କ ସ୍ତ୍ରୀଙ୍କୁ କହିଲେ, "ଦେଖ, ତୁମେ କହୁଥିଲ ନା ମୋ ସାଙ୍ଗ ବିଷୟରେ? ସେ ଆମ ପାଇଁ ଖାଇବା ପଠାଇଛନ୍ତି।" ତା ପରଦିନ ମହାପ୍ରଭୁଙ୍କର ସୁନା ଥାଳି ଚୋରି ହୋଇଛି ବୋଲି ସେବାୟତମାନେ କଥା ହେଲେ। ଆଉ କେହି ଜଣେ ଯାଇ ଖବର ଦେଲା ଯେ କାଲି ଯେଉଁ ଭିକାରୀ ଆସିଥିଲା, ତା ପାଖରେ ସୁନା ଥାଳି ଅଛି। ସିପାହୀମାନେ ଯାଇ ବନ୍ଧୁ ମହାନ୍ତି ଓ ତାଙ୍କ ସ୍ତ୍ରୀ ପୁଅଙ୍କୁ ନେଇ ଆସିଲେ। ହେଲେ ବନ୍ଧୁ ମହାନ୍ତି କହିଲେ, "ମୁଁ ଚୋରି କରିନାହିଁ। କାଲି ଗୋଟେ ଛୋଟ ପୁଅ ମତେ ଥାଳିରେ ଖାଇବା ଦେଇ କହିଲା ଯେ ମୋ ସାଙ୍ଗ ପଠାଇଛନ୍ତି। ମୁଁ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ମୁଁ ଚୋରି କରିନାହିଁ।" ଏହା ଶୁଣି ଗଜପତି ବହୁତ ଜୋରରେ ରାଗିଯାଇ ତାଙ୍କୁ କାରାଗାରରେ ବନ୍ଦୀ କଲେ ଏବଂ ତାଙ୍କ ସ୍ତ୍ରୀ ଓ ପୁଅକୁ ମଧ୍ୟ ସିପାହୀମାନେ ମାଡ଼ ମାରିଲେ। ସେପଟେ ମହାପ୍ରଭୁଙ୍କୁ ଭୋଗ ଦେବା ପୂର୍ବରୁ ବଡ଼ ପଣ୍ଡା ଆଞ୍ଜୁଳା ପାଣିରେ ଭଗବାନଙ୍କୁ ଦର୍ଶନ କରିପାରିଲେ ନାହିଁ। କିଛି ଅଘଟଣ ଘଟିଛି ବୋଲି ସେବାୟତମାନେ ଗଜପତିଙ୍କୁ ଜଣାଇଲେ। ଗଜପତି ଆସି ଦେଖନ୍ତି ତ ଭୋଗ, ନୈବେଦ୍ୟ, ତୁଳସୀ ଯେମିତିକୁ ସେମିତି ଥୁଆ ହୋଇଛି। ଗଜପତି ସେବାୟତମାନଙ୍କୁ କହିଲେ, "ସମସ୍ତେ ବାହାରକୁ ଯାଅ। ଆଉ ମୁଁ ଯେପର୍ଯ୍ୟନ୍ତ ନ କହିଛି, ସେ ପର୍ଯ୍ୟନ୍ତ କେହି ଭିତରକୁ ଆସିବ ନାହିଁ।" ଗଜପତି ମହାପ୍ରଭୁଙ୍କୁ କହିଲେ, "ଯେପର୍ଯ୍ୟନ୍ତ ଆପଣ ମତେ କାରଣ କହିନାହାନ୍ତି ଯେ ଆପଣ କାହିଁକି ଭୋଗକୁ ସ୍ପର୍ଶ କରିନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ଅନ୍ନ ପାଣି ଗ୍ରହଣ କରିବି ନାହିଁ।" ଏହାପରେ ମହାପ୍ରଭୁ ତାଙ୍କୁ ସ୍ୱପ୍ନାଦେଶ ଦେଲେ ଯେ ତୁମେ ମୋର ବନ୍ଧୁଙ୍କୁ କାରାଗାରରେ ବାନ୍ଧି ରଖିଛ। ମୋ ସାଙ୍ଗ ମତେ ଆସି ଖୁଆଇଲେ ମୁଁ ଖାଇବି। ସେଠୁ ଗଜପତି କହିଲେ, "ମୋ ଦୋଷ କ୍ଷମା କରନ୍ତୁ ମଣିମା, ମୋର ଭୁଲ ହୋଇଯାଇଛି।" ତାପରେ କବାଟ ଖୋଲି ଦୌଡ଼ିଲେ କାରାଗାର ନିକଟକୁ ଆଉ ସିପାହୀଙ୍କୁ କହିଲେ ତାଙ୍କୁ ସସମ୍ମାନେ ମନ୍ଦିରକୁ ଆଣିବା ପାଇଁ ଓ ବନ୍ଧୁ ମହାନ୍ତିଙ୍କୁ କ୍ଷମା ମାଗିଲେ। କହିଲେ, "ମୋର ଦୋଷ କ୍ଷମା କରନ୍ତୁ। ଆପଣ ଖାଇନାହାନ୍ତି ବୋଲି ମହାପ୍ରଭୁ ମଧ୍ୟ ଖାଇନାହାନ୍ତି। ଯାଆନ୍ତୁ, ତାଙ୍କୁ ନିଜ ହାତରେ ଖୁଆଇ ଦିଅନ୍ତୁ।" ଏହାପରେ ବନ୍ଧୁ ମହାନ୍ତି ମହାପ୍ରଭୁଙ୍କ ପାଖକୁ ଆସିଲେ ଆଉ କହିଲେ, "ମୁଁ ସିନା ଗରିବ, ଖାଇବାକୁ ପାଇନାହିଁ, ଅଳ୍ପରେ ମୋ ପେଟ ପୁରିଯାଏ। ହେଲେ ତୁମକୁ ତ 60 ପଉଟି କମ୍ ହୁଏ। ମୋ ପାଇଁ ଆପଣ ଉପାସରେ ରହିଛନ୍ତି," କହି ସ୍ନେହରେ ମହାପ୍ରଭୁଙ୍କୁ ନିଜ ହାତରେ ଖୁଆଇ ଦେଇଛନ୍ତି ବନ୍ଧୁ ମହାନ୍ତି। ସତରେ ଭଗବାନ ଭକ୍ତଙ୍କ ଭାବରେ ବନ୍ଧା। ଭକ୍ତ ଆଉ ଭଗବାନଙ୍କର ଏ କାହାଣୀ ଶୁଣିଲେ ଆଖିରୁ ଲୁହ ବୋହି ଆସେ।